ପ୍ରାୟତଃ ଝିଅମାନେ ଅଛନ୍ତି ବହୁତ ମେକଅପ୍ ୟୁଜ୍ କରୁଛନ୍ତି, କିନ୍ତୁ ମୋର ସେମିତି ଏତେ ଖାସ୍ ନାହିଁ। ତ ଚାଲନ୍ତୁ ଆଜି ଦେଖିବା ମୋ ମେକଅପ୍ ବକ୍ସରେ କ'ଣ କ'ଣ ସବୁ ଅଛି। ଏଇଟା ହେଲା ନେଲି ପଲିସ୍, ଯେଉଁ ଆମ ଓଡ଼ିଆରେ କହିବେ କ'ଣ ନା ଲକ୍ଷ ପଚା। ଏଇଟା ଆଇବ୍ରୋ, ଏଇଟା କ'ଣ ମୁଁ ଜମାରୁ ଜାଣିନି କିନ୍ତୁ ଅଛି ମୋ ପାଖରେ। ଆଉ ଏଇଟା ହେଲା ଏଇଟା ମୋ ଡେଲି କଷ୍ଟ୍ୟୁମ୍, ମାନେ ମୁଁ ଡେଲି ଏସବୁ ୟୁଜ୍ କରେ। ସକାଳୁ ଆସିକି ଗାଧୋଇ ସାଧୋଇବା ପରେ ଏଇଟା ୟୁଜ୍ କରେ। ନର୍ମାଲ୍ ଯାହା ବି ଲିପଷ୍ଟିକ୍ ଏବେ ୟୁଜ୍ କରେ ସେଇଟା ବି ସବୁଦିନ ନୁହେଁ, ଏବେ କୁଆଡ଼େ ବାହାରକୁ ଗଲାବେଳେ ହିଁ ୟୁଜ୍ କରେ। ଆଉ ଏଇଟା ତ ଥଣ୍ଡା ଦିନ ସେ କୁଆଡ଼େ ଲଗାଉଛି ୟୁଜ୍ କରୁଛି। ହଁ, ଏଇଟା ରହିଲା କ୍ଲିପ୍, ଏଥିରେ ଓନ୍ଲି କ୍ଲିପ୍ ଧରି ଷ୍ଟେପିଂ। ଏଇଟା କିଛି କାମ ନାହିଁ କିନ୍ତୁ ଆରେ ପକେଇ ଦେଇଛି, ଏଇଟା କ୍ଲିପ୍। ତ ଯାହା ରିଙ୍ଗ ଚୁଟି ସେଥିପାଇଁ ଏତେ ବଡ଼ ବଡ଼ କ୍ଲିପ୍ ରଖିବାକୁ ବାଧ୍ୟ। ଏଇଟା କ'ଣ ଚୁଡ଼ି, ଓନ୍ଲି ଏଇଟାରେ ଚୁଡ଼ି ହିଁ ଅଛି, ବାସ୍ କେଉଁ ଫେଷ୍ଟିଭାଲ୍ ଆସିଲେ ହିଁ ୟୁଜ୍ କରେ। ଏଇଟା କିଛି ବି ସୁନା ନୁହେଁ, ସବୁ କିଣା, ଯାହାକି କେବେ ବି ୟୁଜ୍ କରେନି। ଏମିତି ରଜ ନହେଲେ କେଉଁ ଫେଷ୍ଟିଭାଲ୍ ଆସିଲେ ହିଁ ୟୁଜ୍ କରେ, ହେଲେ ଏସବୁ ଏମିତି ବାସ୍ ପଡ଼ିକି ହିଁ ଥାଏ। ତ ଦେଖିଲେ ତ ଏଇ ଛୋଟିଆ ମେକଅପ୍, ଆରେ ତ ମେକଅପ୍ କିଛି ନାହିଁ କିନ୍ତୁ ୟାଠୁ ସାଠୁ ଅଜବ ଅଜବ ସାମାନ ଭରି ହେଇକି ରହୁଛି। ଏଇଟା କ'ଣ ଗୋଟେ ପଡ଼ୁଛି